ଜାହାଜରେ କିଛି କଙ୍କଡ଼ା ବୋଝେଇ ହୋଇ ସମୁଦ୍ର ମଝିରେ ଯାଉଥିଲେ। କଙ୍କଡ଼ା ଗୁଡ଼ିକ ବଡ଼ ବଡ଼ ଡବାରେ ରଖାଯାଇଥିଲା। କିଛି ଡବାର ଖୋଳ ବନ୍ଦ ଥିଲା, ଆଉ କିଛି ଡବା ଖୋଲା ଥିଲା। ଏହା ଦେଖି ଜାହାଜରେ ଯାଉଥିବା ଲୋକମାନଙ୍କ ମଧ୍ୟରୁ ଜଣେ ଅନ୍ୟ ଜଣଙ୍କୁ ପଚାରିଲା, ଆରେ ଭାଇ, ମୁଁ ବୁଝିପାରୁନି, ଏହି ଡବାମାନଙ୍କ ମଧ୍ୟରୁ କିଛିର ଖୋଳ ବନ୍ଦ ଅଛି ଆଉ କିଛି ଖୋଲା ଅଛି କାହିଁକି? ପାଖରେ ଥିବା ଲୋକ ଜଣକ ଟିକେ ହସି ଦେଇ ଉତ୍ତର ଦେଲେ, ଭାଇ ଶୁଣ, ଖୋଳା ବନ୍ଦ ଥିବା କଙ୍କଡ଼ାମାନେ ହେଉଛନ୍ତି ଆମେରିକାର କଙ୍କଡ଼ା। ଏମାନଙ୍କ ମଧ୍ୟରୁ ଯଦି ଜଣେ ଉପରକୁ ଯିବା ପାଇଁ ଚେଷ୍ଟା କରିବ, ଅନ୍ୟ ଜଣେ ତଳେ ଠିଆ ହୋଇ କହିବ, ଭାଇ ତୁ ମୋ ପିଠି ଉପରେ ଠିଆ ହୋଇ ଉପରକୁ ଉଠେ। ଏମିତି ଜଣକ ପରେ ଜଣେ ଅନ୍ୟ ଜଣକ ପିଠି ଉପରେ ଠିଆ ହୋଇ ବାହାରକୁ ଚାଲିଯିବେ। ସେଇଥିପାଇଁ ଏହାର ଖୋଳ ବନ୍ଦ ଅଛି। କିନ୍ତୁ ଓଡ଼ିଶା କଙ୍କଡ଼ା ମଧ୍ୟରୁ ଯଦି ଜଣେ ଉପରକୁ ଯିବା ପାଇଁ ଚେଷ୍ଟା କରିବ, ଅନ୍ୟ ଜଣେ ତା ଗୋଡ଼ ଭିଡ଼ି ଦେଇ କହିବ, ମୁଁ ତଳେ ଅଛି, ତୁ ଉପରକୁ ଯିବୁ। ଏମିତି ପରସ୍ପର ଗୋଡ଼ ଟଣାଟଣି ହୋଇ କେହି ଜଣେ ହେଲେ ମଧ୍ୟ ଉପରକୁ ଯାଇପାରିବେ ନାହିଁ। ସେଇଥିପାଇଁ ଏହି ଡବାଗୁଡ଼ିକ ଖୋଲା ଅଛି। ଏହା ପାଇଁ ଖୋଳର ଆବଶ୍ୟକତା ହିଁ ନାହିଁ। ଆମ ଓଡ଼ିଶା ମାଟି କେତେ ବୀର ପୁରୁଷଙ୍କୁ ଜନ୍ମ ଦେଇଛି। ଏହାର ଅତୀତର ଗୌରବ ସାରା ବିଶ୍ୱରେ ଖ୍ୟାତି ଲାଭ କରିଛି। କିନ୍ତୁ କିଛି ଲୋକଙ୍କର ହୀନ ଚିନ୍ତାଧାରା ଓଡ଼ିଶାର ଉନ୍ନତିରେ ପ୍ରତିବନ୍ଧକ ସାଜୁଛି। ମୁଁ ମୋର ଏହି ଗଳ୍ପ ମାଧ୍ୟମରେ ମୁଁ ଓଡ଼ିଶାବାସୀଙ୍କୁ ବିନମ୍ର ଅନୁରୋଧ କରୁଛି, ଜଣେ ଅନ୍ୟ ଜଣଙ୍କ ଉନ୍ନତିରେ ପ୍ରତିବନ୍ଧକ ନ ସାଜି ପରସ୍ପରକୁ ସହଯୋଗ କର। ଦେଖିବ ଆମ ଓଡ଼ିଶା ଦିନେ ସାରା ବିଶ୍ୱରେ ନାଁ କରିବ। ବନ୍ଦେ ଉତ୍କଳ ଜନନୀ। ଜୟ ହିନ୍ଦ।